এবং ମୁଁ ଯେଉଁ ପରିଚୟ କରିବାର କଥା କହୁଥିଲି ଟିକେ ପଛରେ ଶିବଦତ୍ତ ଚାନ୍ଦ ଡାକ ନାଁ ହେଉଛି ଜୁଏଲ। ସେରିବ୍ରାଲ ପାଲସି ଜନ୍ମରୁ, କିନ୍ତୁ ଆମ ନାଟକ ପାଇଁ ସତରେ ସେ ଜୁଏଲ। ଟିକେ ଧୈର୍ଯ୍ୟ ଧରିବା ପାଇଁ କହିବି, ଗୋଟେ ଜିନିଷ ଆପଣଙ୍କ ସହିତ ସେୟାର କରୁଛି। ଏ ନାଟକ ମୁଁ 1998 ମସିହାରେ ଲେଖିଥିଲି, ପରବର୍ତ୍ତୀ ସମୟରେ ବିଭିନ୍ନ ଜାଗାରେ ତାକୁ ମଞ୍ଚସ୍ଥ କରିଛି। ଏ ନାଟକରେ ମୂଳରୁ ଏ ଚରିତ୍ର ନଥିଲା, ଆଦୌ ନଥିଲା, କିନ୍ତୁ ତାଙ୍କର ଆଗ୍ରହ, ସେ ମୋତେ ଅନେକ ଥର କହିଥିଲେ ଯେ ମାମୁଁ ମୋତେ ଗୋଟେ ନାଟକରେ ଅଭିନୟ କରିବାର ସୁଯୋଗ ଦିଅ। ଏବଂ ଯେତେବେଳେ ମୁଁ ଗୋଟେ ବାପୁଜୀ କ୍ଲବ ସୋନପୁର ପାଇଁ ନାଟକ ପ୍ରସ୍ତୁତ କରୁଥିଲି, ଏ ନାଟକଟା ମୁଁ ପ୍ରସ୍ତୁତ କଲି, ସେ ସମୟରେ ଦୈବାତ ସେ ମୋତେ ଫୋନ୍ କଲେ ଯେ ମୋ ପାଇଁ ଏ ନାଟକରେ ରୋଲ୍ ଅଛି କି ନାହିଁ। ମୁଁ ମନା କରିପାରିଲି ନାହିଁ। ମୁଁ କହିଲି ଆସ। ତା ପରଦିନ ସେ ପହଞ୍ଚିଲେ ଏବଂ ଈଶ୍ୱରଙ୍କର କୃପା ବୋଲି କହିବି, ମୋ ମନ ଭିତରେ ହଠାତ୍ ଏମିତି ଏକ ଚରିତ୍ର ଆସିଲା ଏବଂ ଆମେ ତାକୁ ନେଇକି ରିହର୍ସାଲ କଲୁ। ଏ ଗ୍ରୁପ୍ରେ ସବୁଠୁ ଟ୍ୟାଲେଣ୍ଟେଡ୍ ପିଲା ଯଦି କିଏ, ସେ ହେଉଛନ୍ତି ଜୁଏଲ। ଏମାନଙ୍କର ଭିତରେ ହୁଏତ କେହି କାହାର ସଂଳାପ ହୁଏତ ଭୁଲି ଯାଇପାରେ। ଜୁଏଲ ଏମିତି ଏକ ଜଣେ କଳାକାର ଯେ ନିଜ ସଂଳାପ ସହିତ ବାକି ସମସ୍ତଙ୍କର ସଂଳାପ ଆପଣଙ୍କର ସାମ୍ନାରେ ଏବେ ବି କହିଦେଇପାରିବେ।